Hi guys, good morning all of you. ଆଜି ମ୍ୟାଥର ମୁଁ ନେଇ ଆସିଛି ବର୍ଗମୂଳ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ। ଆମେ ଜାଣିବା କେମିତି ବର୍ଗମୂଳ ସଂଖ୍ୟାର ଯୋଗ କରାଯାଏ, ବିୟୋଗ କରାଯାଏ, ଗୁଣନ କରାଯାଏ, ହରଣ କରାଯାଏ। ମୁଁ ଯୋଗ, ବିୟୋଗ, ଗୁଣନ, ହରଣ କରିବା ପୂର୍ବରୁ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ସେଥିରୁ ଟିକେ ମନ ଦେଇ ଶୁଣ। ଗୋଟିଏ ସ୍ଥାନରେ ପାଞ୍ଚ ଜଣ ଲୋକ ଥିଲେ, ପୁରୁଷ ଲୋକ ଥିଲେ। ସେଥିରେ ଆଉ ଦୁଇ ଜଣ ପୁରୁଷ ଲୋକ ଆସି ପହଞ୍ଚିଲେ। ତ ଟୋଟାଲ କେତେ ଜଣ ପୁରୁଷ ଲୋକ ହେଲେ? 5 ପ୍ଲସ୍ 2, 7 ଜଣ ପୁରୁଷ ଲୋକ ହେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ ରଖ। ଗୋଟିଏ ସ୍ଥାନରେ ତିନି ଜଣ ପୁରୁଷ ଲୋକ ଥିଲେ, ଆଉ ତିନି ଜଣ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲେ। ତେଣୁ କେତେ ଜଣ ସେଠି ପୁରୁଷ ଆଉ ସ୍ତ୍ରୀ ଲୋକ ହେଲେ? ନା, ପୁରୁଷ ଲୋକ ତିନି ଜଣ ହେଲେ, ସ୍ତ୍ରୀ ଲୋକ ତିନି ଜଣ ହେଲେ। ତ ଏଥିରୁ ଆମେ ଜାଣିଲେ ଯେ ଆମେ ପ୍ରଥମଟାରେ କ'ଣ କରିଥିଲେ ନା, ଯେହେତୁ ଉଭୟର ପୁରୁଷ ଲୋକ ଥିଲେ ପାଞ୍ଚ ଜଣ ପ୍ଲସ୍ ଦୁଇ ଜଣ, ତେଣୁକରି ତାଙ୍କୁ ମିଶାଇ ଦେଇ କ'ଣ କଲେ? ସାତ ଜଣ ପୁରୁଷ ଲୋକ ଟୋଟାଲ ମୋଟ କରିଦେଲେ। କିନ୍ତୁ ଏଠି ଯେତେବେଳେ ପୁରୁଷ ଆଉ ସ୍ତ୍ରୀ ଅଲଗା ଅଲଗା ଲୋକ ଅଛନ୍ତି, ତେଣୁ ତାଙ୍କୁ କ'ଣ ହେଲା? ସେମିତି ହିଁ ରଖିଦିଆଗଲା। ସେହିପରି ଆମେ ଆଜି ବର୍ଗମୂଳ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ କରିବା। ତା ପୂର୍ବରୁ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି, ଦେଖ, ଭଲସେ ମନ ଦେଇ ଦେଖ। ମୁଁ ଏଇଠି କରିଛି, ଦେଖ, ଦୁଇଟି ସଂଖ୍ୟା ନେଇଛି। ଗୋଟିଏ ଏକ୍ସ ନେଇଛି, ଆଉ ଗୋଟେ ଏକ୍ସ, ଦୁଇଟା ଏକ୍ସକୁ ମିଶେଇଛି। ତେଣୁକରି ଆମର କେତେଟା ହେଲା? ଦେଖ, ଏକ୍ସ ଗୋଟିଏ ଥିଲା, ଆଉ ଗୋଟେ ଏକ୍ସ ଆସିକି ମିଶିଲା, ତେଣୁକରି ଦୁଇଟା ଏକ୍ସ ହେଲା। ତେଣୁ ଆମକୁ କ'ଣ ହେଲା ସେଠି? ଦୁଇଟା ଏକ୍ସ କରାଗଲା। ସେହିପରି ଦେଖ, ଏଇଠି ଦୁଇଟା ଏକ୍ସ ଅଲରେଡ଼ି ଥିଲା, ଆଉ ଗୋଟେ ଏକ୍ସ ଆସିକି ମିଶିଲା, ତାକୁ କ'ଣ କରାହେଲା? ତିନିଟା ଏକ୍ସ। ଟୋଟାଲ ମୋଟ ଉପରେ କେତେଟା ହେଲା? ତିନିଟା ଏକ୍ସ ହେଲା। ତାପରେ ନେକ୍ସଟ ଥାର୍ଡ଼ରେ ଅଛି, ଦେଖ, ଦୁଇଟା ଏକ୍ସ ଅଛି, ପ୍ଲସ୍ ଆଉ ଗୋଟେ ୱାଇ ଆସିକି ମିଶିଲା। ତେଣୁକରି ଆମର ଏଠି କିଛି ଚେଞ୍ଜ ହେବନି, ଟୁ ଏକ୍ସ ପ୍ଲସ୍ ୱାଇ ହୋଇଗଲା। ତ ଯୋଗର ଯଦି ସମାନ ସଂଖ୍ୟା ଥିବ ତାହାକୁ, ତାହେଲେ ତାକୁ ମିଶେଇ ଦିଆଯିବ, ଯେତେଟା ଥିବ ସେଇ ହିସାବରେ ଆସିବ। କିନ୍ତୁ ଯଦି ଅଦର ସଂଖ୍ୟା ଆସିଲା, ଏକ୍ସ ଆଉ ୱାଇ ଆସିଲା, ତେଣୁକରି ସେହିପରି ଭାବେ ରହିବ। ଏବେ ଆମେ ବିୟୋଗ ଦେଖିବା। ଦେଖ, ବିୟୋଗରେ ଏକ୍ସ ମାଇନସ୍ ଏକ୍ସ, ଏକ୍ସ ଥିଲା ତ ଏକ୍ସ ପଳେଇଲା, ଶୂନ ହେଲା। ଟୁ ଏକ୍ସରୁ ମାଇନସ୍ ଏକ୍ସ ଗଲା, ଗୋଟିଏ ଏକ୍ସ ରହିଲା। ସେମିତି three x minus two y। ଏଠି ଦେଖ, ଏକ୍ସ ଗୋଟେ ଅଛି, ୱାଇ ତିନିଟା ଏକ୍ସ ଅଛି, ଦୁଇଟା ୱାଇ ଅଛି। ତେଣୁକରି three x minus two y same ହିଁ ରହିଲା। ତେଣୁକରି ବିୟୋଗରେ ଲକ୍ଷ୍ୟ କର, ସମାନ ସଂଖ୍ୟା ଥିଲେ ତାକୁ ଆମେ ଫେଡ଼ି ପାରିବା କିମ୍ବା ମିଶେଇ ପାରିବା। କିନ୍ତୁ ଅସମାନ ସଂଖ୍ୟା ହେଲେ, ଏକ୍ସ ୱାଇ ଯଦି ଉଭୟ ଅଲଗା ଅଲଗା ଆସିଲା, ତାହେଲେ ଆମେ ତାକୁ ସେହିପରି ଭାବରେ ରଖିଦେବା। ତାପରେ ଏବେ ଦେଖିବା ଆମେ ଗୁଣନ। ଗୁଣନରେ ଦେଖ, ଏକ୍ସ ଇଣ୍ଟୁ ଏକ୍ସ, ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହବ? ଏକ୍ସ ସ୍କୋୟାର ହବ। ଯଦି ତିନିଟା ଏକ୍ସ କୁ ଗୁଣା ହବ, ତାହେଲେ କ'ଣ ହବ? ଏକ୍ସ କ୍ୟୁବ୍ ହବ। ସେମିତି ଦେଖ, x into y, x y ହବ, ଏକ୍ସ ୱାଇ। ତେଣୁକରି କାହିଁକି ନା ଏକ୍ସ ସହିତ ୱାଇ ଗୁଣନ ହୋଇଛି, ଏକ୍ସ ୱାଇ ହେଲା। ଏବେ ଦେଖ, ହରଣ କରିବା। ପ୍ରଥମେ ଦେଖ, ଏକ୍ସ ହରଣ ଏକ୍ସ। ଦେଖ, ଏକ୍ସ ରୁ ଏକ୍ସ ବାଇ ଏକ୍ସ, ଏକ୍ସ ହରଣ ଏକ୍ସ ଅର୍ଥ ଆମେ ଏଠି ଲେଖିପାରିବା ଏକ୍ସ ବାଇ ଏକ୍ସ। ତ କଟିଗଲେ କ'ଣ ହବ? ୱାନ୍ ରହିବ। ସେମିତି ଏକ୍ସ ହରଣ ୱାଇ ସେହିପରି ରହିଯିବ, ଏକ୍ସ ବାଇ ୱାଇ। ତ ଏବେ ଚାଲ ଆମେ ଷ୍ଟାର୍ଟ କରିବା ଯେ ବର୍ଗମୂଳ ସଂଖ୍ୟାମାନଙ୍କର ଯୋଗ ବିୟୋଗ କିପରି ହୁଏ। ଦେଖ, ମୁଁ ଏଠି ଯୋଗ ପ୍ରଥମେ କରିଛି। ଦେଖ, ଯେମିତି ଆମର x plus x two x ହୋଇଥିଲା, ସେମିତି ଦେଖ, root two plus root two ଅଛି। ତ ଏଠି ରୁଟ୍ ଟୁ, ଗୋଟିଏ ରୁଟ୍ ଟୁ ଅଛି, ଏଠି ଆଉ ଗୋଟେ ରୁଟ୍ ଟୁ ରହିଲା। ତେଣୁକରି କେତେ ରୁଟ୍ ଟୁ ହବ? ଟୁ ରୁଟ୍ ଟୁ ହବ। ତ ଦୁଇଟା ରୁଟ୍ ଟୁ ହେଲା। ସେହିପରି ଆମର ଏଠି ଟୁ ରୁଟ୍ ଥ୍ରୀ ଅଛି, ଦୁଇଟା ରୁଟ୍ ଥ୍ରୀ ଅଛି, ପ୍ଲସ୍ ଆଉ ଗୋଟିଏ ରୁଟ୍ ଥ୍ରୀ ଆସିକି ମିଶିଲା। ତେଣୁକରି କେତେ ହେଲା? ଥ୍ରୀ ରୁଟ୍ ଥ୍ରୀ ହେଲା। ତାପରେ ଆମେ ଏଠି ଦେଖ, ଏଠି କ'ଣ କରାହେଇଛି ନା, ରୁଟ୍ ଟୁ କେତେଟା ଅଛି? ପାଞ୍ଚଟା ଅଛି। ରୁଟ୍ ଥ୍ରୀ କେତେଟା ଅଛି? ଚାରିଟା ଅଛି। ତେଣୁକରି ପାଞ୍ଚଟା ରୁଟ୍ ଟୁ ଅଛି, ଚାରିଟା ରୁଟ୍ ଥ୍ରୀ ଅଛି। ତେଣୁ ରୁଟ୍ ଥ୍ରୀ ଅଲଗା ହେଇଗଲା, ଏଠି ରୁଟ୍ ଟୁ ଅଲଗା ହେଲା। ତେଣୁକରି ଆମେ ସେମିତି ହିଁ ରଖିଦେଲେ। କ'ଣ ନା five root two plus four root three। ଏବେ ଦେଖ, ବିୟୋଗ ଦେଖିବା। ଦେଖ, ବିୟୋଗରେ କ'ଣ ହେଇଛି ନା, ଯେକୌଣସି ସଂଖ୍ୟାର ସେଇ ସଂଖ୍ୟା ଯଦି ଆମେ ଫେଡ଼ିବା, ତାହେଲେ କ'ଣ ହବ? ଶୂନ ହବ। ସେପଟେ ଦେଖ, ଏଠି ରୁଟ୍ ଟୁରୁ ରୁଟ୍ ଟୁ ବିୟୋଗ କରାହେଇଛି, ତାର ଆନ୍ସର କ'ଣ ଆସିଛି? ୱାନ୍ ଆସିବ। ସେହିପରି ଟୁ ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀ କେତେଟା ଅଛି ଏଥିରେ? ଦିଟା ଟୁ ରୁଟ୍ ଥ୍ରୀ ଅଛି। ଆଉ ଏଠି ରୁଟ୍ ଥ୍ରୀ ମାଇନସ୍ କେତେଟା ହେଲା? ଗୋଟିଏ ରୁଟ୍ ଥ୍ରୀ ମାଇନସ୍ ହେଲା। ତାହେଲେ କେତେଟା ହେଲା? ଦୁଇରୁ ଏକ ଗଲେ କେତେ? Root three. ତେଣୁ ଗୋଟିଏ ରୁଟ୍ ଥ୍ରୀ ବଳିଲା। ତାପରେ ଥାର୍ଡ ପଏଣ୍ଟରେ କ'ଣ ଅଛି? Five root two। Root two କେତେଟା ଅଛି? ପାଞ୍ଚଟା ଅଛି। ରୁଟ୍ ଥ୍ରୀ, ରୁଟ୍ ଥ୍ରୀ କେତେଟା ଅଛି? ଚାରିଟା ଅଛି। ତେଣୁ ରୁଟ୍ ଟୁ ଅଲଗା ଅଛି, ରୁଟ୍ ଥ୍ରୀ ଅଲଗା ଅଛି। ଆମର ଏଠି କ'ଣ ହବ? Five root two minus four root three। କାହିଁକି ନା ଆମ ରୁଟ୍ ଟୁ ସହିତ ରୁଟ୍ ଥ୍ରୀ ଫେଡ଼ି ପାରିବା ନାହିଁ। ତ ବିୟୋଗ ବୁଝିପାରିଥିବ ସମସ୍ତେ ଯେ ସମାନ ସଂଖ୍ୟା ଥିଲେ ତାକୁ ଆମେ ଫେଡ଼ି ପାରିବା, କିନ୍ତୁ ଅସମାନ ସଂଖ୍ୟା ହେଲେ ସେଇଭଳି ଭାବରେ ରହିବ। ଏବେ ଦେଖିବା କ'ଣ ଗୁଣନ କେମିତି ହୁଏ। ତ ଗୁଣନ ଦେଖ, ଆମେ root two into root two ଆମେ କେମିତି ଦେଖିବା? ଦେଖ, ରୁଟ୍ ଟୁଟାକୁ ଆମେ ଲେଖିପାରିବା ଦୁଇର ଘାତ 1/2, ମାନେ ଅଧା। ସେଇପରି ଦେଖ, ଏଠି ଲେଖିଛି ମୁଁ ଦୁଇର ଘାତ 1/2। ଗୁଣନ ଦୁଇର ଘାତ 1/2, କାହିଁକିନା root two into root two ଅଛି ନା। ତେଣୁକରି ଦୁଇର ଘାତ ଆମେ ପ୍ରଥମେ ଷଷ୍ଠ ସପ୍ତମରେ ପଢିଛନ୍ତି ଯେ ଯଦି ସମାନ ଘାତ, ସମାନ ଆଧାର ଥିବ, ଏଇଟାକୁ କ'ଣ କୁହାଯିବ? ଆଧାର। ଆଧାର ଥିଲେ ଘାତ ଯଦି ଗୁଣନ ହେଇଥିବ, ତାହେଲେ ତାକୁ କ'ଣ କରାଯିବ? ଘାତମାନଙ୍କୁ ମିଶାଯାଏ। ତେଣୁକରି ଦୁଇର ଘାତ 1/2 ପ୍ଲସ୍ 1/2 ହେଲା। 1/2 ସହିତ ହାଫ୍ ହାଫ୍ ମିଶିଗଲେ କେତେ ହେବ? ଦୁଇ। ତେଣୁକରି କେତେ ହେଲା? Root two into root two କେତେ ହେଲା? ଦୁଇ ହେଲା। ସେହିପରି ଏଠି ଦେଖ, ଟୁ ରୁଟ୍ ଥ୍ରୀ ଅଛି, ମିନ୍ସ ଦୁଇଟା ରୁଟ୍ ଥ୍ରୀ ଅଛି। ଗୁଣନ ରୁଟ୍ ଥ୍ରୀ। ଆମେ ପ୍ରଥମେ କ'ଣ କରିବା ନା ଏଇ ରୁଟ୍ ଥ୍ରୀ ସହିତ ଏଇ ରୁଟ୍ ଥ୍ରୀ ଗୁଣିଦେବା। ତ root three into root three କେତେ ହେଇଗଲା? ତିନି ହେଇଗଲା। ତିନି ସହିତ ତାପରେ ତିନି ରହିଲା ଏଠି, ଗୁଣନ ଦୁଇ ଅଛି ୟା ସହିତ, ଦୁଇ ଗୁଣନ ତିନି ହେଇଗଲା। କାହିଁକିନା ଏଇ ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ ଗୁଣିଲେ ତିନି ହେଲା। ଦୁଇ ଯେହେତୁ ଥିଲା ରୁଟ୍ ଥ୍ରୀ ସହିତ ଗୁଣା ହେଇକି, ଆମେ ଏଠି କ'ଣ କଲେ? ଦୁଇ କରିଦେଲେ, ଇକ୍ୱାଲ୍ ଟୁ ସିକ୍ସ। ତିନି ଦୁଣେ ଛଅ। ନେକ୍ସଟ ଥାର୍ଡ ପଏଣ୍ଟ ଅଛି ଦେଖ, five root two plus into four root three। ଆମେ ଏଇଠି କ'ଣ କରିବା? ଦେଖ, ଚାରି ପାଞ୍ଚ ସହିତ ଆମେ କ'ଣ କରିବା? ଚାରିକୁ ଗୁଣିବା ଆଉ ରୁଟ୍ ଟୁ ସହିତ ରୁଟ୍ ଥ୍ରୀକୁ ଗୁଣିବା। କାହିଁକିନା ରୁଟ୍ ଓଭର ସହିତ ରୁଟ୍ ଓଭର ଯାହା ସଂଖ୍ୟା ଅଛି ତାକୁ ଗୁଣାଯାଏ ଏବଂ ଖାଲି ଯଦି ଥିବ ତା ସହିତ ସେଇଟା ଗୁଣାଯିବ। ତେଣୁ ଦେଖ, ଆମେ ଏଠି କ'ଣ କଲେ? ପାଞ୍ଚ ସହିତ ଚାରି ଗୁଣିଲେ ପାଞ୍ଚ ଚଉକ 20। ରୁଟ୍ ଟୁ ଗୁଣନ ରୁଟ୍ ଥ୍ରୀ କେତେ ହେଲା? ରୁଟ୍ ସିକ୍ସ। ତିନି ଦୁଣେ ଛଅ, ତେଣୁକରି ରୁଟ୍ ସିକ୍ସ ହେଲା। ଟୋଟାଲ କେତେ ହେଲା? 20 ରୁଟ୍ ସିକ୍ସ। ଆମେ ଏଇଭଳି ଯେତେବେଳେ ଦେଇଥିବ, ଗୁଣନ ବେଳେ କ'ଣ କରିବ ଯେ ଖାଲି ସଂଖ୍ୟାକୁ ଖାଲି ସଂଖ୍ୟା ସହିତ ଗୁଣିବ, ରୁଟ୍ ଓଭର ଯେଉଁ ସଂଖ୍ୟା ରୁଟ୍ ଓଭର ଅଛି ତା ସହିତ ଗୁଣିକୁ ଆମେ କରିବା। ଏବେ ହରଣକୁ ଲକ୍ଷ୍ୟ କର। ଦେଖ, ରୁଟ୍ ଟୁ ହରଣ ରୁଟ୍ ଟୁ। ରୁଟ୍ ଟୁ ସହିତ ରୁଟ୍ ଟୁ ଗୁଣିଲେ ଆମେ ଜାଣିଛନ୍ତି, ସବୁବେଳେ ଲକ୍ଷ୍ୟ ରଖିଛନ୍ତି, ଦେଖ, ପାଞ୍ଚ ସହିତ ପାଞ୍ଚ ହରିଲେ କ'ଣ ହୁଏ? ଏକ ହୁଏ। ସେଇଭଳି ରୁଟ୍ ଟୁ ସହିତ ରୁଟ୍ ଟୁ ଯଦି ଆମେ ହରିବା, ଦେଖ, root two by root two ହେଇଗଲା, ତ କଟିଗଲା, ୱାନ୍ ରହିଲା। ସେମିତି ଆମେ ଏଠି କ'ଣ କରିବା? ଦେଖ, ଟୁ ରୁଟ୍ ଥ୍ରୀ ହରଣ ରୁଟ୍ ଥ୍ରୀ ଅଛି। ଆମେ ଲେଖିପାରିବା ଉପରେ ଟୁ ରୁଟ୍ ଥ୍ରୀ ହରଣ ରୁଟ୍ ଥ୍ରୀ। ଆମେ ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ କଟିଗଲା, ଆଉ କେତେ ରହିଲା? ଦୁଇ ରହିଲା। ସେଇପରି ଆମେ ଏଠି ଦେଖ, ଫାଇଭ ରୁଟ୍ ଟୁ ଅଛି, ଫୋର୍ ରୁଟ୍ ଥ୍ରୀ ହରିବା। Five root two by root three, ଏଥିରେ କଟିବନି କିଛି। ଦେଖ, ପାଞ୍ଚକୁ ଚାରି କଟୁନି। ତାପରେ ସମାନ ଆମର root two, root over root ସଂଖ୍ୟା ସମାନ ନାହିଁ। ତେଣୁକରି ଆମେ ସେଇଭଳି five root two by four root three ରହିଯିବ। ତେଣୁକରି ଏବେ ନେକ୍ସଟ ଦେଖ, ଆଉ ଗୋଟିଏ ମୁଁ କରିଛି, five root four plus three root two। ଦେଖ, ଫାଇଭ ରୁଟ୍ ଫୋର୍ଟାକୁ ରୁଟ୍ ଫୋର୍ଟାକୁ ଆମେ ଲେଖିପାରିବା ଦୁଇ ବୋଲି, କାହିଁକିନା ଦୁଇର ସ୍କୋୟାର ଚାରି। ଦୁଇର ସ୍କୋୟାର ଚାରି ହେଲେ root over four equal to ଦୁଇ ହବ। ତେଣୁ ପାଞ୍ଚ ଗୁଣନ ଦୁଇ ହେଇଗଲା ଏଠି। ପାଞ୍ଚ ଗୁଣନ ଦୁଇ ପ୍ଲସ୍ ଥ୍ରୀ ରୁଟ୍ ଟୁ, ପାଞ୍ଚ ଦୁଣେ 10 ପ୍ଲସ୍ ତିନି ରୁଟ୍ ଟୁ ରହିଲା ଏଠି। ତେଣୁକରି ମୋତେ ଲାଗୁଛି, ଆଶା କରୁଛି ସମସ୍ତେ ବୁଝି ଯାଇଥିବ ଯୋଗ, ବିୟୋଗ, ଗୁଣନ, ହରଣ। ତେଣୁକରି ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଲେ ମୋତେ ଆଉ ଟିକେ ଭଲ ଲାଗିବ ଯେ ଆହୁରି କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଏବଂ ମୁଁ ଭାବୁଛି ଏଇଥିରେ ସମସ୍ତେ କ୍ଲିଅର୍ ହେଇଯାଇଥିବ। ଯେଉଁମାନେ କିଛି ଜାଣିପାରୁନଥିବ, ରୁଟ୍ ଟୁ ରୁଟ୍ ଥ୍ରୀଟା ସମସ୍ତଙ୍କୁ କଷ୍ଟ ବୋଲି ଲାଗେ, ତ କ୍ଲିଅର୍ ହେଇଯିବ। ତ ଆଜି ପାଇଁ ଏତିକି। Thank you.